नमस्कार आमर स्वतंत्र स्वास्थ्य भित्तिक कार्यक्रम प्रेस्क्रिप्शन को स्वागत करुछ मुनिवेदिता दर्शबंधु शरीर अच्छी माने रोग सुनिश्चित आ रोग अच्छी माने तार प्रतिकार मध्य अच्छी हेले से रोग को सठिक समय रे चिन्ह जानी बुझी सचेतन हेबा मध्य जरूरी आ खास सेथि पई आपनकु जे कोनोसी रोग संबंध रे सचेतन कराइबा पई आमर ही स्वास्थ्य भित्तिक कार्यक्रम प्रेस्क्रिप्शन दर्शबंधु आजिकाल लोकों जीवनशैली और खाद्याभ्यास अनेक परिवर्तन होई छी समस्ते सहजरे सुविधारे जीवन अतिवाहित करने को इच्छा करुछंती जार प्रभाव आम शरीर उपरे पड़ुथिबार देखिबाक मिलिछि तबे वर्तमान अधिकांश महिलांकर ऋतुस्रावरे अनियमितता देखा देउछि तबे एपरी काहेकि एवं एहार कारण कौन एवं निराकरण कौन ए सबको नहीं आलोचना करिबा एपरी काहेकि एवं यार विशेषकर सब कारण गुड़िक कौन रही आलोचना आज आम सह स्टूडियो उपस्थित अच्छा केयर हस्पिटाल जनाशुना सीनियर कंसल्टेंट तथा गायनोकोलोजिस्ट डाक्टर स्मिता शतपथी मैडम स्वागत करुच्छी आपको अर्गस को मैडम केमती अच्छा ओके तेज टॉपिक तो आज मैडम आम जमी रखी विशेषकर ऋतुस्राव को नहीं टॉपिक रखी नॉर्मल जो देखा जाए तो ये गोटे बड़ समस्या वर्तमान समय रे देखा जाए महिला क्षेत्र में प्रकृत में फास्ट क्वेश्चन मोर रे ऋतुस्राव अनियमितता कहीं हुए ऋतुस्रावर अनियमितता विभिन्न प्रकार बयस अनुसार विभिन्न प्रकार कारण थाए आम प्रथम जिते प्रथम ऋतुस्राव स्टार्ट हुए आम मेनार्की कौ कि जोटा प्यूबर्टी कि प्रथम थर आम कह गले जो बड़ हेबा कहा जाए आम ओडिशा रे ओडिया रे बड़ हेबाटा से यूजुअली आम स्टार्ट होता है एज ग्रुप आम आरंभ हुए 11 वर्ष रु नॉर्मली आम स्टार्ट थाए 11 रु 13 वर्ष भितर स्टार्ट हेबा कथा आउतापर ऋतुस्रावटा नियमितता विषय मसक मस हेबा जुक्तिजुक्त थाए किंतु आजिकाली देखा जाउछि ऋतुस्रावर आरंभ हेबाटा जोटा बड़ हबा एजटा आमर दिनकु दिन आगु को बढ़ी चलछि आमको बहुत गोड़ा पेशेंट आम एमती पाऊ कि माँ मैंने आसिक कहते कि मो झीर बड़ हेबाटा मैडम 8.5-9 वर्ष रु आरंभ हो जाइए केजन 10 वर्ष रु प्राय समस्त दुई रु 2 वर्ष 2.5 वर्ष आगुआ ही चली आउतापर मध्य समस्ते आसिक कहते कि जिते बड़े स्टार्ट हुए किसी वर्ष किसी मस ठीक चले तापर धीरे धीरे 2-3 वर्ष पर्यंत आउ बिल्कुल हुए नहीं कि इरेगुलर हुए सब प्रॉब्लम स्टार्ट हुए बोलिके तो आम को देखा गला आम जदि प्रथम स्टार्ट करिबा आमर एडोलेसेंट ग्रुप आ छोट माने मेनली टीनेजर छोट झियो मानकर प्रथम आगो काहे की आरंभ होउची आमे जदि भाबिबा आगुआ काहे की होउची ए सब जिंस आमर बेसिकली आमर लाइफस्टाइल चेंज पई हेले की लाइफस्टाइल चेंज रो जिंस हला कि आजिकली झियो मानको जो माने छुआ बेले गोटे थाए गोटे फूड हैबिट रो फूड हैबिट आउ एक्टिविटी एउडा सब बहुत इफेक्ट करे था फूड हैबिट कह गले छोट छुआ मैंने आजिकल बहुत मोबाइल किंबा इंडोर एक्टिविटी सहित जोटा कि घर भितर से माने जहाँ सब टीवी देखिबा मोबाइल उपरे देखिबा वीडियो गेम ए सब उपरे एक्टिविटी उपरे बहुत ध्यान दोचोंती आउटसाइड एक्टिविटी फिजिकल एक्टिविटी दिनो दिन कमी कमी चलछि से हिसाब रे फूड हैबिट रे समस्ते बहुत आजिकल जंक फूड्स फास्ट फूड्स बेसी खाऊँ बाहर जिनस बेसी खाऊँ से पिज्जा गुपचुप पास्ता ये सब जिनस मैदा जातीय जिनस गुड़ा बहुत खाती कोल्ड ड्रिंक अत्यधिक गरम थंडा ये सब जिनस जोटा टेम्परेचर रिलेटेड जिनस थाएर मैदा जिनस ये सब जिनस गुड़ा आम हार्मोन रो एक्सेस को अल्टर करे तो धीरे धीरे वेट गेन हुए ये सब जिनस द्वारा वेट गेन होता है जोटा कि आमर पीरियड्स रो आगुआ करियार मध्य आगुआ स्टार्ट हेबारे ये करी था एग्रावेट करे प्लस परे परे धीरे धीरे इरेगुलर करे आकु अच्छा ये स्टार्ट हुए मैडम आउ गोटे कथा होची बेसिकली आमे देखि छंती जे जंती आपण कहतले कम एज रे नॉर्मली आमे देखि छंती जे कम एज रो पिला भी मैच्योरिटी पाउ छंती जे जदि कम एज रो जने रहूची त आमे फर्स्ट कथा जानिबा जे केते एज ग्रुप टा माने मैक्सिमम एज ग्रुप केते मिनिमम टा केते एज ग्रुप परफेक्ट रहउची मैच्योरिटी 11 इयर्स रु जदि 11 वर्ष रु स्टार्ट होउची गोटे छुआ रो पीरियड्स ताले सेटा एब्सोल्युटली नॉर्मल जिंस रे जीवो 11 रु 13 वर्ष भितर हमरो नॉर्मली थाए जदि हमरो 11 रु आगु को आरंभ होउची
ସେଟା ଆମେ କହିବାନି କି ପ୍ରୋବ୍ଲେମାଟିକ୍, ବଟ୍ ଫ୍ୟୁଚର୍ରେ ଯାଇକି ଭବିଷ୍ୟତରେ ଯାଇକି ତାର ନିଶ୍ଚୟ କିଛି ନା କିଛି ପିରିୟଡ୍ସ ରିଲେଟେଡ୍ ପ୍ରୋବ୍ଲେମ୍ ଡେଭଲପ୍ ହୋଇପାରେ। ମ୍ୟାକ୍ସିମମ୍ ମେଚ୍ୟୁରିଟି ଷ୍ଟାର୍ଟ ହେବାର ଇଏ ଥାଏ ଏଜ୍ ଗ୍ରୁପ୍, ଆମେ 14 ଯାଏଁ ଆଲାଉ କରିପାରିବୁ, କିନ୍ତୁ 14ରୁ ଯଦି ଆଗକୁ ଯାଉଛି ତାହେଲେ କିଛିଟା ଗୋଟେ ପ୍ରୋବ୍ଲେମ୍ ଥିଲେ ହିଁ ଜଣଙ୍କର ଏଇ ମେଚ୍ୟୁରିଟି ପାର୍ଟଟା ଷ୍ଟାର୍ଟ ହୁଏନି, ତ ସେତେବେଳେ ଆମକୁ ଇଭାଲୁଏଟ୍ କରିବାକୁ ପଡ଼େ ହର୍ମୋନାଲ ଜିନିଷ ଗୁଡ଼ାକ। ଓକେ, ଯେମିତି ଆପଣ କହୁଥିଲେ ଏଜ୍ ଗ୍ରୁପ୍ 11ରୁ 13 ପର୍ଯ୍ୟନ୍ତ। ଆଚ୍ଛା, ଯଦି 11ରୁ 13 ବର୍ଷ ଭିତରେ ଜଣେ ମ୍ୟାଚୁରିଟି ପାଇଲା, ଆମେ ଦେଖୁଛୁ ଯେ ପ୍ରଥମେ ତ ମାସେ ଦୁଇ ମାସ ଠିକ୍ ଠାକ୍ ଥିବ, କିନ୍ତୁ ତାପରେ ଦେଖାଯାଏ ପୁରା ବନ୍ଦ ହେଇଯାଏ, ଫ୍ୟାମିଲି ପରିବାର ଲୋକେ ଅଭିଭାବକ ଲୋକେ ଡରିଯାଆନ୍ତି। ସେଇ ପ୍ରୋବ୍ଲେମଟା ବହୁତ ଜଣ ଆସନ୍ତି ପାଖକୁ, ମା ମାନେ ଏହା କହିକି ମ୍ୟାଡ଼ାମ 5-6 ମାସ ବହୁତ ବଢ଼ିଆରେ ହେଲା ଆଉ ଫ୍ଲୋ ଭଲ ଥିଲା ସବୁ ଥିଲା, କିନ୍ତୁ ପରେ ଧୀରେ ଧୀରେ 6 ମାସ ଗଡ଼ିଗଲା, ବର୍ଷେ ଗଡ଼ିଗଲା, ଇଏ ଗଲା। ତ ଏଇଠି ମୁଁ କହିବାକୁ ଚାହୁଁଛି, ଯଦି ଜଣଙ୍କର 11ରୁ 13 ଭିତରେ ଷ୍ଟାର୍ଟ ହେଇଛି, ନର୍ମାଲ ଏଜ୍ରେ ବି ଷ୍ଟାର୍ଟ ହେଇଛି, ପ୍ରତି ମାସରେ ହେଇଛି, 4 ମାସ ଲେଖେ ଠିକ୍ ଠାକ୍ ଚାଲିଛି, ତାପରେ ବନ୍ଦ ହେଇଯାଉଛି, ସେଥିପାଇଁ ବିଲକୁଲ ବି ବ୍ୟସ୍ତ ହେବେନି। କାରଣ ଆମର ବଡ଼ିର ନିଜର ଗୋଟେ ହର୍ମୋନାଲ ଏକ୍ସିସ୍ ଥାଏ, ହାଇପୋଥାଲାମୋ ପିଟ୍ୟୁଟାରି ଓଭରିଆନ୍ ଏକ୍ସିସ୍ ଯାହାକୁ କହନ୍ତି, ଆମର ଯେଉଁଠୁ ବ୍ରେନ୍ରୁ ଆମର ଯେଉଁ ପାର୍ଟରୁ ଗୋଟେ ସିଗ୍ନାଲ ଆସେ ହର୍ମୋନ୍ ସିକ୍ରିସନ୍ କରିବା ପାଇଁ ଓଭରିରୁ, ସେଇ ଏକ୍ସିସ୍ଟା ରେଡ଼ି ହେବା ପାଇଁ ହେଲେ କି ପରଫେକ୍ଟଲି ୱାର୍କ କରିବା ପାଇଁ ହେଲେ କି ଇଟ୍ ଟେକ୍ସ ଟାଇମ୍, ଏଇଟା ଟିକେ ଟାଇମ୍ ଲାଗେ। ତ ସେଇଟା ଏକ୍ଜାକ୍ଟଲି ଫଙ୍କସନ୍ ପ୍ରପର୍ଲି ହେବା ପାଇଁ 2-4 ବର୍ଷ ନିହାତି ଲାଗିବ। ତ ସେଇ ମୋମେଣ୍ଟରେ ଆମର ସବୁବେଳେ ପିରିୟଡ୍ସଟା ଇରେଗୁଲାର ଦେଖାଏ, ଆଣ୍ଡ ସେଇଟା ପୁରା ନର୍ମାଲ ଜିନିଷ, ସେଥିପାଇଁ ବିଲକୁଲ ଆପେ ଆପେ ସେଇ ପିରିୟଡ୍ସ ଆପେ ଆପେ ହିଁ 2-4 ବର୍ଷ ଭିତରେ ସେ ଆପେ ଆପେ ନର୍ମାଲ ରିଦମ୍କୁ ପିରିୟଡ୍ସଟା ପୁରା ଆବସୋଲ୍ୟୁଟଲି ମନ୍ଥଲି ମନ୍ଥଲି ଯେମିତି ମାସକୁ ମାସ ହେବା କଥା ଆସିଯିବ। ସେଥିପାଇଁ ଆପଣଙ୍କୁ କୌଣସି ଡାକ୍ତରଙ୍କୁ 15 ବର୍ଷ ଯାଇ ଯଦି ଆସୁନି ଏଇ ଜିନିଷଟା ହେଉଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। 15 ବର୍ଷ ପରେ ଯଦି ଏଇ ଜିନିଷଟା ପ୍ରୋବ୍ଲେମଟା ରହୁଛି ତାହେଲେ ନିଶ୍ଚୟ ଯାଇକି ଡାକ୍ତରଙ୍କୁ ପରାମର୍ଶ କରିବେ, କିନ୍ତୁ 15 ବର୍ଷ ଭିତରେ ଯଦି ଏଇ ପ୍ରୋବ୍ଲେମଟା ରହୁଛି ବିଲକୁଲ ଭୟ କରିବା ଦରକାର ନାହିଁ, ବାରମ୍ବାର କୌଣସି ଡାକ୍ତରଙ୍କ ପାଖକୁ ଯିବା ଦରକାର ନାହିଁ। ଯାହାଦ୍ୱାରା କ'ଣ ହେଉଛି, ଡାକ୍ତରମାନେ ବିଭିନ୍ନ ପ୍ରକାର ମେଡିସିନ୍ ଏଗେନ୍ ପ୍ରେସ୍କ୍ରାଇବ୍ କରିଦେଉଛନ୍ତି, ଯେଉଁଟାକି ଆମର ନର୍ମାଲ ରିଦମ୍କୁ ଡିଷ୍ଟର୍ବ କରୁଛି। ଆଚ୍ଛା ଆଚ୍ଛା, ଓକେ। ତେବେ ମ୍ୟାଡ଼ାମ ଆଉ ଗୋଟେ କଥା ଅଛି, ବିଶେଷ କରି ଆମେ ନର୍ମାଲ ଜାଣିଛୁ ଯେ ପିରିୟଡ୍ ଯେତେବେଳେ ହୁଏ 7 ଡେଜ୍ ବ୍ଲିଡିଙ୍ଗ ହୁଏ, ନର୍ମାଲ ଆମେ ସମସ୍ତେ ଜାଣିଛନ୍ତି 7 ଡେଜ୍, ଯଦି 7 ଡେଜ୍ରୁ ଅଧିକା ହେଉଛି ତେବେ ୟାକୁ ନେଇ ସମସ୍ତେ ଚିନ୍ତା କରୁଛନ୍ତି, ପ୍ରକୃତରେ ଏଥିରେ ଓରିଡ଼ ହେବାର ସେମିତି କିଛି ଅଛି କି? ନାଇଁ, ଆମର ନର୍ମାଲ ପିରିୟଡ୍ସ ଋତୁସ୍ରାବର ଡ୍ୟୁରେସନ୍ଟା ଥାଏ ନର୍ମାଲ, ଆମେ କେତେବେଳେ କହିବା ଯେତେବେଳେ ପିରିୟଡ୍ସଟା ଆସିବ ଋତୁସ୍ରାବଟା 28ରୁ 30 ଦିନକୁ ଥରେ ଆସୁଛି, ଆଉ ତା'ର ବ୍ଲିଡ଼ିଙ୍ଗ ପ୍ୟାଟର୍ଣ୍ଣଟା ରହୁଛି 3-7 ଦିନ ଯାଏଁ ରହିବ, ଆଉ ତା'ର ଗୋଟେ ଏମାଉଣ୍ଟ ଥାଏ କି ମିନିମମ 80-100 ml ଯଦି ଏମିତି ଆମର ଯାଉଛି ଦେନ୍ ସେଟାକୁ ଆମେ ନର୍ମାଲ ବୋଲିକି କହୁ। କିନ୍ତୁ ଆପଣଙ୍କର ଯଦି 3-2 ଦିନ ଯାଉଛି କିମ୍ବା 10 ଦିନରୁ ଅଧିକା ବ୍ଲିଡ଼ିଙ୍ଗ ହେଉଛି, ଆଉ ବ୍ଲିଡ଼ିଙ୍ଗଟା ଯଦି ବେଳେବେଳେ ଖଣ୍ଡ ଖଣ୍ଡ କ୍ଲଟ୍ସରେ ଯାଉଛି, ସେଗୁଡ଼ା ଯାହା ବି ହଉ ନିହାତି କିଛି ଗୋଟେ ଅସୁବିଧା ଥିବ ବୋଲି ଭାବିକି, ଯଦି ବ୍ଲଡ଼ କ୍ଲଟ୍ ଯାଉଛି ତାହେଲେ କ'ଣ କରିବେ ସେ ସମୟରେ? ବ୍ଲଡ଼ କ୍ଲଟ୍ ଯାଉଛି ମାନେ ଆପଣଙ୍କର ବଡ଼ିରେ କିଛି ଗୋଟେ ହର୍ମୋନାଲ ପ୍ରୋବ୍ଲେମ ଥାଇପାରେ କିମ୍ବା ଅଲଗା କିଛି ଅର୍ଗାନିକ ପ୍ରୋବ୍ଲେମ ଲାଇକ୍ କୁହାଯାଏ କି କୌଣସି ଟ୍ୟୁମର ରହିପାରିଥାଏ, କୌଣସି ବି ଅସୁବିଧା ଥାଇପାରେ, ତ ସେଇ ଟାଇମ୍ରେ ଆପଣ ଯାଇକି ନିହାତି ଦେଖିବା କଥା। ଓକେ ମ୍ୟାଡ଼ାମ, ଆମେ କଥା ହେବା ମ୍ୟାଡ଼ାମ ଟିକେ ଅଟକେଇବୁ ଚାହେଁ, ଆମେ ଜଣେ କଲର କଲ୍ କରିଛନ୍ତି, ଆମେ ତାଙ୍କ କଲ୍ଟି ଫାଷ୍ଟ ନେଇଯିବା। ହ୍ୟାଲୋ ହ୍ୟାଲୋ ମ୍ୟାଡ଼ାମ ନମସ୍କାର। ଆଜ୍ଞା ନମସ୍କାର ମ୍ୟାଡ଼ାମ, ମୁଁ କାଲକାଟାରୁ କହୁଛି, ମମତା ପରିଡ଼ା। ମୋର ଏଜ୍ 47, ଆଉ ମୋର ଏଇ 2 ତାରିଖ ଡେଟ୍ ଥିଲା, 11 ତାରିଖ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ହେଇନି ପିରିୟଡ୍। ଓକେ, କ'ଣ ଜାଣିବାକୁ ଚାହୁଁଛନ୍ତି? ଆଜ୍ଞା କୁହନ୍ତୁ। ଯେ କ'ଣ ପାଇଁ ଏମିତି ବନ୍ଦ ହେଇଯାଇଛି ଅଟୋମେଟିକ, ମାନେ ଏମିତି ବି ଟେଷ୍ଟ କରିଥିଲି ଏମିତି ଗୋଟେ ଗାର ଆସିଛି। ମ୍ୟାଡ଼ାମ ଆପଣଙ୍କର ବୟସଟା 47 ଇୟର୍ସ ହେଲାଣି, ବର୍ତ୍ତମାନ ଯଦି ଆପଣ ରେଗୁଲାରଲି ବି ପିରିୟଡ୍ସ ପାଉଛନ୍ତି ଆଉ ନର୍ମାଲ ବ୍ଲିଡ଼ିଙ୍ଗ ରହୁଛି 2-11 ଦିନ, ଏଇଟା ଏତେ ବି ବ୍ୟସ୍ତ ହେବା ଦରକାର ନାହିଁ। କାରଣ ବେଳେବେଳେ ଯେତେବେଳେ ଆମର ପ୍ରିମେନୋପୋଜ୍ ଷ୍ଟେଟ୍ରେ ବି ଆମର ମେନୋପୋଜ୍ ହେବା ଆଗରୁ ବେଳେବେଳେ ଏକ୍ସେସିଭ୍ ବ୍ଲିଡ଼ିଙ୍ଗ ହେବ ଆଉ ଟିକେ ଇରେଗୁଲାରିଟି ରହିବ, ସେଇଟା ନର୍ମାଲ ଜିନିଷ ଥାଏ। କିନ୍ତୁ ସେଇଟା ଯଦି 1 ବର୍ଷଠାରୁ କି 6 ମାସରୁ ଅଧିକ ହେଉଛି, ଏଇ ପ୍ୟାଟର୍ଣ୍ଣଟା ରହୁଛି, ତାହେଲେ ଆପଣ ଟିକେ ଯାଇକି ଡାକ୍ତରଙ୍କୁ ଦେଖିକି ଅଲ୍ଟ୍ରାସାଉଣ୍ଡ ଆଉ ବିଭିନ୍ନ ପ୍ରକାର ହର୍ମୋନ୍ ଟେଷ୍ଟ ଗୁଡ଼ା କରାଇବା କଥା। ଓକେ, ନିହାତି ଭାବରେ ଟେଷ୍ଟ କରାନ୍ତୁ। ଆଉ ଆମର 47 ବର୍ଷରେ ପ୍ରେଗନାନ୍ସିଟା ପଜିଟିଭ ଆସିବା ବହୁତ ହି ରେୟାର ଚାନ୍ସ, ତ ସେଥିପାଇଁ ଆପଣ ସେଇଟା ପାଇଁ ବ୍ୟସ୍ତ ହୁଅନ୍ତୁନି, ଅଲଗା କୌଣସି କାରଣ ଥାଇପାରେ। ତ ଯଦି ଏଇଟା ବେଶୀ ଫ୍ଲୋଟା ଆପଣଙ୍କର ବେଶୀ ହେଉଛି କିମ୍ବା ଡେଟ୍ଟା ଗଡ଼ୁଛି ତାହେଲେ ଏତେଟା ବ୍ୟସ୍ତ ହୁଅନ୍ତୁନି, ଯଦି
ଗ୍ୟାପ୍ ରହିକି ବ୍ଲିଡିଂଟା ବେଶୀ ହେଉଛି ତେବେ ଆପଣ ବ୍ୟସ୍ତ ହେବା କଥା ଆଉ ଯାଇକି ଡାକ୍ତରଙ୍କୁ ଦେଖେଇବା କଥା। ଓକେ, ବହୁତ ବହୁତ ଧନ୍ୟବାଦ ଯେଉଁ କଲର୍ କଲ୍ କରିଥିଲେ, ଆଶା କରୁଛି ସେ ତାଙ୍କ ଉତ୍ତର ପାଇଥିବେ ଏବଂ ନିହାତି ଡାକ୍ତରଙ୍କ ପରାମର୍ଶ ମଧ୍ୟ ନିଅନ୍ତୁ। ତେବେ ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେମିତି ଆପଣ କହୁଥିଲେ 47 ବର୍ଷ ତାଙ୍କୁ ହେଲାଣି, ବିଶେଷ କରି ଆମେ ଯେମିତି ଆରମ୍ଭ କଥା କହୁଥିଲେ, ଯଦି ମ୍ୟାଚୁରିଟି ଜଣେ ପାଉଛି, ଆପଣ କହୁଥିଲେ 11 above ଜଣଙ୍କର ଏଜ୍ ରହିବା ଦରକାର ମିନିମମ୍, ତ ସେମିତି ଆମେ କ'ଣ ଯେଉଁ ମ୍ୟାଚୁରିଟି ବନ୍ଦ ହୋଇଯାଏ, ଦେଖାଯାଏ ଯେ କେତେ ଜଣଙ୍କର ବହୁତ ଲେଟ୍ରେ ହୁଏ, ଜଲ୍ଦି ହୋଇଯାଏ, ତାକୁ ନେଇ ମଧ୍ୟ ବହୁତ ଓରେଡ଼ି ହୁଅନ୍ତି। ଆମେ ସେଟାକୁ ପ୍ରାଇମେରୀ ମେନୋରିଆ ବୋଲିକି କଣ୍ଡିସନ କହୁ, ଯେଉଁଥିରେ କି ବହୁତ ଜଣଙ୍କର ଟୋଟାଲି ପିରିୟଡ୍ ଷ୍ଟାର୍ଟ ହିଁ ହୁଏନି, ଆଉ ସେଇଟା ବହୁତ ରେୟାର କଣ୍ଡିସନରେ ହୁଏ। ବହୁତ ଜଣଙ୍କର ପିରିୟଡ୍ ଷ୍ଟାର୍ଟ ହେବନି କିମ୍ବା 16 ରୁ 17 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ଷ୍ଟାର୍ଟ ହୁଏନି। ସେଇ କେସ୍ ଗୁଡ଼ା ନିହାତି ଆପଣଙ୍କୁ ଡକ୍ଟରଙ୍କୁ ନେଇକି ଦେଖେଇବା କଥା। 15 ବର୍ଷରୁ ଉର୍ଦ୍ଧ୍ୱ ହେଲା ଯଦି ପିରିୟଡ୍ ଷ୍ଟାର୍ଟ ହେଇନି ଗୋଟେ ଝିଅର, ତାହେଲେ ନିଶ୍ଚୟ ଯାଇକି ଦେଖେଇବେ, କାରଣ ସେଇଟା ବହୁତ ସମୟରେ ଆମର କଞ୍ଜେନେଟାଲ ପ୍ରୋବ୍ଲେମ୍, ହେରିଡିଟାରୀ ପ୍ରୋବ୍ଲେମ୍, ଆଉ କିଛି ଗୋଟେ ଟ୍ୟୁମର ଭଳିଆ ଥାଏ, ମାଲିଗ୍ନାନ୍ସି ଟ୍ୟୁମର, ଏସବୁର କାରଣ ଦର୍ଶାଇଥାଏ। ଆଉ ସିଭିୟର ହର୍ମୋନାଲ ଫେଲିୟର, ଏକ୍ସିସ୍ ଫେଲିୟର, ପୁରା ଯେଉଁଟା ମୁଁ ଏକ୍ସିସ୍ଟା ଗୋଟେ କହିଲି, ହାଇପୋଥାଲାମସ୍ ପିଟ୍ୟୁଟରୀ ଓଭରିଆନ୍ ଏକ୍ସିସ୍, ସେଇଟା ଟୋଟାଲି ଡିରେଞ୍ଜମେଣ୍ଟ ହେଲେ ହିଁ ଆମର ଏଇ ଜିନିଷଟା ହୁଏ। ତ ଆପଣ ନିହାତି ଡକ୍ଟରଙ୍କୁ ଦେଖେଇକି ଅଲ୍ଟ୍ରାସାଉଣ୍ଡ କରେଇବା କଥା, ହର୍ମୋନାଲ ଆସେସମେଣ୍ଟ ଏଗୁଡ଼ା ସବୁ ନିହାତି କରେଇବାକୁ ପଡ଼ିବ। ଓକେ ମ୍ୟାଡ଼ାମ, କଥା ହେବା, ଆମେ ଆଉ ଜଣେ କଲର୍ ଅଛନ୍ତି, ତାଙ୍କ କଲ୍ଟି ମଧ୍ୟ ନେଇଯିବା। ହ୍ୟାଲୋ ହ୍ୟାଲୋ ଆଜ୍ଞା ମ୍ୟାଡ଼ାମ, ସ୍ୱାଗତ କରୁଛି ଅର୍ଗସ ନ୍ୟୁଜକୁ। କ'ଣ ପ୍ରଶ୍ନ ରହିଛି ମ୍ୟାଡ଼ାମ, ପଚାରନ୍ତୁ। ମୋର 43 ଏଜ୍ ମୋର। ହ୍ୟାଲୋ ଆଜ୍ଞା ମ୍ୟାଡ଼ାମ କୁହନ୍ତୁ, ଏଜ୍ 43, ତାପରେ କ'ଣ ଜାଣିବାକୁ ଚାହୁଁଛନ୍ତି? ମ୍ୟାଡ଼ାମ ଟିକେ ଅନୁରୋଧ ରହିବ ଆପଣଙ୍କୁ, ଆପଣ କଲ୍ କଲାବେଳେ ଦୟାକରି ଟିଭିର ଭଲ୍ୟୁମ୍ କମ୍ କରନ୍ତୁ, ହୁଏତ ଆପଣଙ୍କ ପ୍ରଶ୍ନ ଆମେ ସଠିକ୍ ରୂପେ ଶୁଣିପାରିବୁ ଏବଂ ଆପଣ ମଧ୍ୟ ଆମ ଉତ୍ତର ଶୁଣିପାରିବେ। ମେନ୍ସ ପିରିୟଡ୍ଟା ନେଇକି ବହୁତ ଦିନ ଗଡି ଯାଉଛି, ମାସେ ଫାଷ୍ଟ ଟାଇମ୍ ଏମିତି ହେଇଛି, ଆଗରୁ କେବେ ଏମିତି ହେଇନଥିଲା। ଆଚ୍ଛା, 43 ଏଜ୍ ତାଙ୍କର ପିରିୟଡ୍ସ ଗଡି ଯାଇଛି, ଫାଷ୍ଟ ଟାଇମ୍ ସେ ଓରେଟ୍ ହେଉଛନ୍ତି ସେଥିପାଇଁ। ନାଇଁ, ଫାଷ୍ଟ ଟାଇମ୍ ଯଦି ଆପଣଙ୍କର ଗଡିଛି ସେଥିରେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆମର ଏବେ ରିସେଣ୍ଟଲି ଦେଖାଯାଇଛି କିଛିଟା ଗୋଟେ ସ୍ଟ୍ରେସ୍ ରହିଲେ ମଧ୍ୟ, କୌଣସି କାମ, ଫିଜିକାଲ ଆକ୍ଟିଭିଟି କିମ୍ବା ମେଣ୍ଟାଲ ଆକ୍ଟିଭିଟି ଏକ୍ସେସିଭ୍ ରହୁଛି, ନିଦ ହେଉନି, ଇଏ ହେଉନି, ସେଥିପାଇଁ ମଧ୍ୟ ବେଳେବେଳେ ଗଡ଼ିଥାଏ। ଆଉ ଗୋଟେ ଜିନିଷ, ଏବେ ରିସେଣ୍ଟଲି କୋଭିଡ୍ ଷ୍ଟାର୍ଟ ହେଲା ପରଠୁ ସମସ୍ତଙ୍କୁ କୋଭିଡ୍ ଇନଫେକ୍ସନ୍ ଯେଉଁ ଷ୍ଟାର୍ଟ ହେଇଛି ମେନ୍ଲି, କିମ୍ବା ସେଥିପାଇଁ କିମ୍ବା ଭ୍ୟାକ୍ସିନେସନ୍ ବି ଯେଉଁମାନେ ରିସେଣ୍ଟଲି ନେଇଥାନ୍ତି ସେମାନଙ୍କ କ୍ଷେତ୍ରରେ ମଧ୍ୟ ବେଳେବେଳେ 10-15 ଦିନ ଗଡ଼ିକି ହୁଏ। ତ ଆପଣ ଫାର୍ଷ୍ଟରେ ଜଗନ୍ତୁ, ଯଦି ସେଇଟା ମ୍ୟାକ୍ସିମମ୍ 1.5-2 ମାସରୁ ଅଧିକ ହେଉଛି ତାହେଲେ ଯାଇକି ନିଶ୍ଚୟ ଔଷଧ ଖାଇବା କଥା ଷ୍ଟାର୍ଟ ହେବା ପାଇଁ। ଆଉ ଏଇଟା, ଏଇ ଜିନିଷଟା ଯଦି ଏଗେନ୍ ରିପିଟ୍ ହେଉଛି ନେକ୍ସଟ 2-3 ସାଇକଲ୍ସ ପାଇଁ କି 2-3 ମାସ ପର୍ଯ୍ୟନ୍ତ, ତାହେଲେ ଆପଣଙ୍କୁ ଡାକ୍ତରଙ୍କୁ ଦେଖେଇକି ଟେଷ୍ଟ ସବୁ କରିବାକୁ ନିଶ୍ଚୟ। ତେବେ ପ୍ରଥମ ଥର ଯେହେତୁ ହେଉଛି, ଆପଣ ଓରିଡ୍ ହୁଅନ୍ତୁ ନାହିଁ, ଏବଂ ବିଶେଷ କରି ଯଦି ବାରମ୍ବାର ଏମିତି ହେଉଛି ତେଣୁ ତୁରନ୍ତ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରୁଛନ୍ତି ବିଶେଷ କରି ଋତୁସ୍ରାବରେ ଅନିୟମିତତା ଥିଲେ କ'ଣ କରିବେ, ଏହାର ସମାଧାନ କ'ଣ। ଆମ ସହିତ ଲଗାତାର ଭାବେ ସିନିୟର କନ୍ସଲଟାଣ୍ଟ ତଥା ଗାଇନୋକୋଲୋଜିଷ୍ଟ ଡାକ୍ତର ସ୍ମିତା ଶତପଥୀ, ଯେ କି କେୟାର ହସ୍ପିଟାଲରେ କାର୍ଯ୍ୟରତ। ତେବେ ମ୍ୟାଡ଼ାମ ପୁଣି ଥରେ ଫେରିବେ ଆପଣଙ୍କ ପାଖକୁ, କିନ୍ତୁ ଆମ ସହିତ ଜଣେ କଲର୍ ଅଛନ୍ତି, ଦୀର୍ଘ ସମୟ ଧରି ୱେଟ୍ କରିଛନ୍ତି, ତାଙ୍କ କଲ୍ଟି ଫାର୍ଷ୍ଟ ନେଇଯିବା। ହ୍ୟାଲୋ ହ୍ୟାଲୋ ଆଜ୍ଞା ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କ କାର୍ଯ୍ୟକ୍ରମକୁ, କ'ଣ ପ୍ରଶ୍ନ ରହିଛି? ମ୍ୟାଡ଼ାମ ମୋର କହିବା କଥା ହେଲା, ମ୍ୟାଡ଼ାମଙ୍କୁ ପଚାରିବା, ମୋର ପିରିୟଡ୍ ହଉନି, ତ ଯଦି ହବ 8 ଦିନକୁ ମାନେ ତା ଲେଟ୍ ହେଇଯାଏ, ଯଦି ମୋର ଥାଏ ଯଦି 17 ତାରିଖ ସେ ପୁଣି ହେଇଯିବ ଯାଇକି ଆର ମାସକୁ, ଏଇଥର ମୋର 2 ମାସ ପରେ ଯାଇକି ହେଲା ଯେ, କିନ୍ତୁ 2 ଦିନରୁ ଆଉ ଅଧିକ ହଉନି, ମୁଁ ସେଇଥିପାଇଁ ମ୍ୟାଡ଼ାମ କିଛି। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ଏଜ୍ କେତେ? ମ୍ୟାଡ଼ାମ ଆପଣଙ୍କର ବୟସ 30 ବର୍ଷ ଅଛି, ଆଉ ପିରିୟଡ୍ସ ଯଦି ହଉନି ତାହେଲେ 2 ମାସ ଗଡିଲାଣି, ମାନେ ଫାର୍ଷ୍ଟ ଜିନିଷ ଆପଣ ତ ପ୍ରେଗନାନ୍ସି ଟେଷ୍ଟ କରେଇବେ, ଆଉ ଯଦି ପ୍ରେଗନାନ୍ସି ନେଗେଟିଭ ଅଛି ତାହେଲେ ଆପଣ ଯାଇକି ବେଟର ହର୍ମୋନାଲ ଆସେସମେଣ୍ଟଟା କରିବେ। ଆଉ ଏଇଟା ଯଦି ରୁଟିନ୍ଲି ହେଉଛି ଆପଣ 1.5 ମାସକୁ 2 ମାସକୁ ଥରେ, ଆପଣଙ୍କୁ ଦେଖିବା କଥା ଆପଣଙ୍କର ବଡି ମାସ୍ ଇଣ୍ଡେକ୍ସଟା କେତିକି, ଆପଣଙ୍କ ହାଇଟ୍ ହିସାବରେ ବଡି ୱେଟ୍ କେତେ ରହୁଛି, କାରଣ ଏବେ ଯେଉଁ
नियरली यही किछिटा एई डिकेड एई 10 वर्ष भितरे पीसीओडी जोटा की पॉलीसिस्टिक ओवेरियन डिजीजटा बहुत इमर्ज करूची तो जदि सेटा जदि थिबो आपनको पीरियड्सटा इरेगुलर ही रहबो आ तार पैटर्न वैरायटीटा बहुत अलगा टाइप रथाए डेढ़ मास दि मास को हे कि केते जणकर हेवी फ्लो हुए आ केते जणकर बिल्कुल भी फ्लो हुएनी तो आपनको सेई जिनसटा उपर ध्यान देवा पडियो आ आपनकर जदि वेटटा आपनकर बॉडी मास इंडेक्स हिसाबरे अधिक आछि आपनको वेट रिड्यूस करिया को पडियो द्वितीय जिनस अछि आपनकर सुगर आउ थायरॉइड टेस्ट करिया पडियो जदि फैमिली हिस्ट्री अछि आपनकर डायबिटीज रो सेटा टिके केयरफुल रहिया को पडियो रेस्ट्रिक्टेड डाइट रे रहिया पडियो पानी सफिशिएंट पीबे एक्टिव लाइफस्टाइल ठीक टाइम रे खाइबा ठीक टाइम रे सोइबा ए जिनसटा निहाति रहिबो आउ सबु बेले बेसी फाइबर एंड फ्रूट सलाड ए सबु जातीय जिनसोटा बेसी खाइबे जो द्वारा कि आपनकर डायबिटिक जो टेंडेंसीटा सेटा हटि जिवो आ धीरे धीरे पीरियड्सटा आपे आपे नॉर्मल को आसीबो या सत्वे जदि आपनको आउ एक्सरसाइज आउ वॉक एउडा भी करिवे जदि ता सत्वे भी नो होउची ताले आपनको मेडिसिन हार्मोनल ट्रीटमेंट दरकार पड़ी पारे ओके एक्जेक्टली धन्यवाद जो कलर कॉल करथले से नियंति बारे मैडम जो परामर्श दउथले नियंति बारे तको माननेबे आमे आशा करछु तबे मैडम पीसीओडी कथा आपन कहथले आमे कथा आबा किंतु आउ जने कलर मध्ये वेट करछु ने कॉल ले जइबा हेलो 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 ଆଜ୍ଞା କୁହନ୍ତୁ କ'ଣ ପ୍ରଶ୍ନ ରହିଛି ହଁ ମ୍ୟାଡ଼ାମ ନମସ୍କାର ନମସ୍କାର ହଁ ଆକ୍ଚୁଆଲି ମୋର ମାନେ ମୋତେ 51 ଇୟର୍ସ ହେଉଛି ହଁ ମୋ ଲାଷ୍ଟ ଇୟର୍ ଫେବୃଆରୀରେ ମାନେ ପିରିୟଡ୍ସ ବନ୍ଦ ହେଇଥିଲା କିନ୍ତୁ ଏବେ ପୁରା 1 ଇୟର୍ ପରେ ଏବେ 2-3 ଦିନ ତଳେ ମାନେ ପୁଣି ବ୍ଲିଡିଂ ହେଲା ମାନେ ଗୋଟେ ଦିନ ହେଲା ଆଚ୍ଛା ଗୋଟେ ଥର ହେଇଛି ଆପଣ ସେଇଟା ଇଗ୍ନୋର କରିପାରନ୍ତି କିନ୍ତୁ ଏଇଟା ଯଦି ସ୍ପଟିଂ ହିସାବରେ ହଉ କିମ୍ବା ଆଉ ଗୋଟେ ଦୁଇ ଥର ହଉଛି ଆପଣ ନିହାତି ଯାଇକି ଅଲଟ୍ରାସାଉଣ୍ଡ କରେଇକି ଦେଖେଇବେ କାରଣ ଏଇଟା ବେଳେବେଳେ ହର୍ମୋନାଲ ଡିରେଞ୍ଜମେଣ୍ଟ ପାଇଁ ବି ହେଇଥାଇ ପାରେ ଆଉ ବେଳେବେଳେ ଆମର ପୋଷ୍ଟ ମେନୋପୋଜାଲ ବ୍ଲିଡିଂ ଯେଉଁଟା ମେନୋପୋଜ୍ ପରେ ବ୍ଲିଡିଂ ଯଦି ରେଗୁଲାର ଇଣ୍ଟରଭାଲରେ ହେଉଛି ବାରମ୍ବାର ସେଇଟା ବେଳେବେଳେ ଅଲଗା ଜିନିଷ ଆଡ଼କୁ ଆମର ଗତି କରିଥାଏ କ୍ୟାନ୍ସର ମାଲିଗ୍ନାନ୍ସି ପଟେ ବି ତ ଆମକୁ ରୁଲ୍ ଆଉଟ୍ କରିବା କଥା ସ୍କ୍ରିନିଂ କରିବା କଥା ଅଲଟ୍ରାସାଉଣ୍ଡ ଦ୍ୱାରା ଆମର ଅଲଟ୍ରାସାଉଣ୍ଡ ମାଧ୍ୟମରେ ସ୍କ୍ରିନିଂ କରିପାରିବେ ବିକଜ 51 ହେଲାଣି ଏବଂ 1 ଇୟର୍ ପରେ ଗ୍ୟାପ୍ ରେ ଗୋଟେ ପୁଣି ଥରେ ବ୍ଲିଡିଂ ହେଉଛି ସେଟା ଖାଲି ରୁଲ୍ ଆଉଟ୍ କରିବା କଥା କି ଆମର ଅଛି କି କିମ୍ବା ହେବାର ଟେଣ୍ଡେନ୍ସି ଅଛି କି ସେଇଟା ଜାଣିବା ପାଇଁ ଓକେ ନିହାତି ବହୁତ ବହୁତ ଧନ୍ୟବାଦ ଯେଉଁ କଲର୍ କଲ୍ କରିଥିଲେ ମ୍ୟାଡ଼ାମ୍ ଆଉ ଜଣେ କଲର୍ ମଧ୍ୟ ଅଛନ୍ତି ତାଙ୍କ କଲ୍ଟି ନେଇଯିବା ହ୍ୟାଲୋ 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 ମ୍ୟାଡ଼ାମ୍ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ କ'ଣ ପ୍ରଶ୍ନ ରହିଛି ପଚାରନ୍ତୁ ନମସ୍କାର ଆଜ୍ଞା ନମସ୍କାର ମ୍ୟାମ୍ ମୋ ନାଁ ଋତୁପର୍ଣ୍ଣା ବେହେରା ଏଜ୍ ହେଉଛି 19 ମ୍ୟାମ୍ 3 ମାସ ହେଲା ମୋର ପିରିୟଡ୍ସ ହେଇନି ଏବେ ପର୍ଯ୍ୟନ୍ତ ବି ହେଇନି अच्छा 29 एज आपनकर हाइट केते अछि और वेट केते अछि मैडम 19 ओ सॉरी हां 19 ओके 19 वेट केते अछि आपनकर एवं हाइट केते अछि 52 हाइट अछि 4 12 अच्छा 4 12 अच्छा 19 एज आगुरु जदि पीरियड्स रेगुलर होतला एबे जदि 3 मास जमरु बंद हिची तो ताले आपण जाई की औषध खाई परिबे किंतु जदि स्टार्टिंग रु एई पैटर्न ता रहूची दैट 2 मास किबा 3 मास गैप रे रहूची ताले निहाती बाबे आपणकर सेई पॉलीसिस्टिक ओवेरियन डिजीज हेबार चांसेस थाए आपण वेट ता नॉर्मल अछि हमर पीसीओडी जोटा पॉलीसिस्टिक ओवेरियन डिजीज हमर दीटा वैरायटी रे देखा जाय अत्यधिक पतला हले आउ अत्यधिक मोटा हले तो हमर गोटे कहंती लीन पीसीओएस आ गोटे अछि ओबीज पीसीओएस ओबीज पीसीओएस रे मोर देन 30 बीएमआई इंडेक्स जदि रहूची ताले से मानंकु निहाती मोटा लोकंकर सेटा निहाती रहिथाय पॉलीसिस्टिक ओवेरियन डिजीज ता सहित आउरी बहुत एसोसिएटेड प्रॉब्लम गुड़ा आ लीन पीसीओएस आजिकल बहुत कॉमनली देखा जाइए टीनेजर मानकर छोटो झियो मानकर भितरे कारण बहुत जन होस्टेल रुहंती खाइबा पीबार प्रॉब्लम थाए कि खाए नी बहुत जन टाइमली खाती नी से सब गुड़ाक मध्ये बहुत इफेक्ट करथाय पीरियड्स रो अनसेट उपर एबे भी मैडम बेसिकली कम एज रो पिला माने बेसी प्रेफर करछन फास्ट फूड कोल्ड ड्रिंक्स एगुडा सब बाहर खाती आउ टाइमली केबे भी खाती नी टाइम गोटे जोटा थाए हमरो सोइबाटा केते इंपोर्टेंट मैडम सोइबाटा निहाती जरूरी पीसीओडी उपरे निहाती सोइबारो गोटे इफेक्ट रहिची कारण स्लीप
ସାଇକେଲ ରେ ଆମର ହରମୋନ ଗୁଡ଼ା ଗୋଟେ ରେଷ୍ଟିଂ ଷ୍ଟେଜ୍ କୁ ଯାଏ ଆଉ ସେଇଟା ଗୋଟେ କଣ୍ଟ୍ରୋଲ ଥାଏ ଗୋଟେ ନ୍ୟୁରୋ ଟ୍ରାନ୍ସମିଟର ମେଲାଟୋନିନ୍ କୁହା ହୁଏ ଯେଉଁଟା କି ଓନ୍ଲି ଶୋଇଲା ବେଳକୁ ହିଁ ଆମର ସିକ୍ରେଟ୍ ହୁଏ ଯେଉଁଟା ଏଫେକ୍ଟ କରେ ଆମର ମେନଲି ପିରିୟଡ୍ସର ଯେଉଁ ହରମୋନ ଗୁଡ଼ା ଥାଏ ସେଇଟା ଉପରେ ଆଉ ଯଦି ଆମେ ଶୋଇବାଟା ଡିଲେ କରି କରି ଯିବା ଆମର ନିୟମିତ ଭାବରେ ଯେଉଁ 8 ଘଣ୍ଟା ଶୋଇବା କଥା ସେଇଟା କରିବାନି ଲେଟ୍ ନାଇଟ୍ ଯାଏଁ ଆମେ ନ ଶୋଇକି ଯଦି କିଛି ବି ଫିଜିକାଲ ଆକ୍ଟିଭିଟି ନ କରିକି କେବଳ ଆମେ ଶୋଇ ରହୁଛେ କିମ୍ବା ଟିଭି ଦେଖୁଛେ ଇଏ କରୁଛେ ସେଇ ଜିନିଷର ମଧ୍ୟ ଇଫେକ୍ଟ ପଡ଼ିଥାଏ ତାର ସିକ୍ରିସନ ଉପରେ ଓକେ ମ୍ୟାଡମ୍ ସମୟ ଆମ ପାଖେ କମ୍ ରହିଛି ଆଉ ଜଣେ କଲର୍ ଅଛନ୍ତି ତାଙ୍କ କଲ୍ଟି ନେଇଯିବା ହ୍ୟାଲୋ ହ୍ୟାଲୋ ଆଜ୍ଞା ମ୍ୟାଡମ୍ ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ କ'ଣ ପ୍ରଶ୍ନ ରହିଛି ପଚାରନ୍ତୁ ନମସ୍କାର ନମସ୍କାର ଆଜ୍ଞା ଆକ୍ଚୁଆଲି ମୋର ବୟସ ହଉଛି 39 ବୁଝିଲେ ନା ତାପରେ ମୋର କଣ ହଉଛି ମୋତେ ପିରିୟଡ୍ ହଉଛି ରେଗୁଲାର ହଉଛି ରେଗୁଲାର ବେସିସ୍ରେ ନହେଲେ ଏର୍ଲିଅର୍ ବି ହେଉଛି ବାକି ହଉଛି ଟୁ ଡେଜ୍ ମାତ୍ର ବ୍ଲିଡିଂ ହଉଛି ତାପରେ ଆଉ ହଉନି ବ୍ଲିଡିଂ ମାନେ ଯେତିକି ହିସାବରେ ହବା କଥା ମୋର ଯଦି ନର୍ମାଲି 3 ଡେଜ୍ କମ୍ପ୍ଲିଟ୍ ହୁଏ ତ ସେଇଟା ଟିକେ କମିଯାଉଛି ତାପରେ ଡକ୍ଟରଙ୍କୁ ମୁଁ ଦେଖେଇଥିଲି କହିଲେ କି ଦୁଇଟା ଛୁଆ ବି ମୋର ଝିଅଟେ ପୁଅଟେ ତ କହିଲେ ଯଦି ଏଜ୍ ହିସାବରେ ଏମିତି ନର୍ମାଲ ହୁଏ ମୋ କହିବା କଥା କି ମୋର ଟିକେ ଡର ସେମିତି କିଛି ପ୍ରୋବ୍ଲେମ୍ ନୁହେଁ ତ ମାନେ ଅନ୍ ଫ୍ୟୁଚର ସେମିତି କିଛି ଆସିବନି ସମସ୍ୟା ନାଇଁ ଆପଣଙ୍କ ବୟସ 39 ହେଲାଣି ଆଗରୁ ଯଦି 2-3 ଡେଜ୍ ହଉଥିଲା ଏବେ କମିକି 2 ଡେଜ୍ରେ ରହିଯାଉଛି ତାହେଲେ ହଁ 2ଟା ବେବି ଅଛନ୍ତି ଆପଣଙ୍କର ସେମିତି କିଛି ବିଶେଷ ପ୍ରୋବ୍ଲେମ୍ ନାହିଁ ଏଇଟା ନର୍ମାଲ ପ୍ୟାଟର୍ନକୁ ଆପଣ ଆସିଗଲାଣି ୟୁଜୁଆଲି ଆମର 40 ବର୍ଷ ହେଲା ବେଳକୁ ବ୍ଲିଡିଂର ଯେଉଁ ଇଏଟା ଥାଏ ଡ୍ୟୁରେସନ୍ଟା ଦିନ ଗୁଡ଼ା ଧୀରେ ଧୀରେ କମି କମିକି ଆସେ ଯେଉଁମାନଙ୍କର 7-8 ଦିନ ହଉଥାଏ ସେଇଟା କମିକି 3-4 ଦିନକୁ ଆସେ ଯେଉଁମାନଙ୍କର ନର୍ମାଲି 3-4 ଡେଜ୍ରେ ହୁଏ ସେଇଟା କମିକି 1-2 ଦିନକୁ ଆସିଯାଏ ତ ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ ଆପଣଙ୍କୁ 40 ଏଜ୍ ହେଲା ମାନେ ଆପଣ ରେଗୁଲାର ବେସିସ୍ରେ ହେଉଛି କି ନାହିଁ ସେଇଟା ଇମ୍ପୋର୍ଟାଣ୍ଟ ଥାଏ ଆଉ ଯଦି ନର୍ମାଲ ଫ୍ଲୋ ରହୁଛି ମାନେ ଡେଲି ଯେଉଁ ବ୍ଲିଡିଂ ପ୍ୟାଟର୍ଣ୍ଣଟା କ୍ଲଟ୍ସ ଯାଉନି କିମ୍ବା ବେଶୀ ପ୍ୟାଡ୍ ୟୁଜ୍ କରିବା ପଡ଼ୁନି ତାହେଲେ ସେଇଟା ପାଇଁ ବ୍ୟସ୍ତ ହେବା କିଛି ଦରକାର ପ୍ୟାଡ୍ କଥା ଯେତେବେଳେ କହୁଛନ୍ତି ଯେ ବେସିକାଲି ନର୍ମାଲି ଜଣେ ଦିନକୁ କେତେଟା ପ୍ୟାଡ୍ ୟୁଜ୍ କରିବା ବ୍ଲିଡିଂ ଆମର ନର୍ମାଲ ବ୍ଲିଡିଂ ପର୍ ଡେ ହିସାବରେ ସପୋଜ୍ ଆମେ ନେବା 50-80 ml ଆମର ପର୍ ଡେ ନର୍ମାଲ ଥାଏ ଯଦି ତ ସେଇଟା ଆମକୁ ଆମେ କାଉଣ୍ଟ କରିବା ତାହେଲେ ଦିନକୁ 2ଟା ମ୍ୟାକ୍ସିମମ୍ 3ଟା ପ୍ୟାଡ୍ ହେଉଛି ନର୍ମାଲ ଥାଏ ତାଠୁ ଅଧିକ ଯଦି ୟୁଜ୍ ହେଉଛି କିମ୍ବା କ୍ଲଟ୍ସ ଯାଉଛି ସେଇଟା ଡେଫିନେଟଲି ହେଭି ଫ୍ଲୋରେ ଯାଏ ଆଉ ସେଇଟା ନିଶ୍ଚୟ କିଛି ହର୍ମୋନାଲ ପ୍ରୋବ୍ଲେମ୍ ଯୋଗୁଁ ହିଁ ହେଉଥାଏ ଆଚ୍ଛା ମ୍ୟାଡମ୍ ଆଉ ଗୋଟେ କଥା ମଧ୍ୟ ଏଇଟା ସମସ୍ତ ମନରେ ମଧ୍ୟ କ୍ୱେଶ୍ଚନ୍ ଥିବ ଯେ ବେସିକାଲି ବହୁତ ମହିଳାଙ୍କ କ୍ଷେତ୍ରରେ ଏହା ଦେଖାଯାଏ ଯେ ପିରିୟଡ୍ସର 1-2 ଦିନ ପୂର୍ବରୁ ଜଣାପଡ଼ିଯାଏ ପେଟ ଟିକେ ଟିକେ ପେନ୍ ହେବା ଅଣ୍ଟା ଦରଜ ହେବା ଏସବୁ ଗୋଡ଼ ହାତ ବିନ୍ଧା ହେବା ଏବଂ ନର୍ମାଲି ବି ପିରିୟଡ୍ସ ଦିନ ଫାର୍ଷ୍ଟ ଡେରେ ନର୍ମାଲି ପେଟ ବହୁତ ପେନ୍ ହୁଏ ତ ଏଇଟା ପ୍ରକୃତରେ କିଛି ଖରାପ ଜିନିଷ କି ନାଇଁ ଆମର ପ୍ରିମେନ୍ସଟ୍ରୁଆଲ ସିମ୍ପଟମ୍ ହେବାଟା ଭଲ ଜିନିଷ କିଛି ଖରାପ ନୁହଁ ଆଉ ଯେଉଁଟା କି ପେନ୍ ହେବା କଥା କହିଲେ ପେଟ ଦରଜ ହେବା ସେଇଟା ଡିସ୍ମେନୋରିଆ କୁହାଯାଏ ଡିସ୍ମେନୋରିଆ ଆମର 2 ପ୍ରକାର ଥାଏ ଗୋଟେ କଞ୍ଜେଷ୍ଟିଭ୍ ଆଉ ଗୋଟେ ସ୍ପାଜମୋଡ଼ିକ କହନ୍ତି ଯେଉଁଟା କି ସ୍ପାଜମୋଡ଼ିକ ଡିସ୍ମେନୋରିଆ ବହୁତ କମନ୍ ଆଣ୍ଡ ଇଟ୍ ଇଜ୍ ଗୁଡ୍ ଏଇଟା ଭଲ ମଧ୍ୟ ଯଦି ଆପଣଙ୍କର 2-3 ଦିନ ଆଗରୁ ପିରିୟଡ୍ସର ସିମ୍ପଟମ୍ସ ଦେଖାଉଛି ପେଟ ଅଣ୍ଟା ବଥା କାଟୁଛି ଜଙ୍ଘ ସାଇଡ଼୍ କାଟୁଛି ତାପରେ ତାପରେ ଫ୍ଲୋ ହେଲା ଦିନ ବହୁତ ଜୋରସେ ପେଟ କାଟୁଛି ୱାନ୍ସ ଫ୍ଲୋ ପ୍ରପର୍ଲି ଷ୍ଟାର୍ଟ ହେଇଗଲା ପରେ ୟୁଜୁଆଲି ପେନ୍ଟା ବନ୍ଦ ହେଇଯାଏ ତ ସେଇଟା ପାଇଁ ହେଲେ କି ଆପଣଙ୍କୁ ବ୍ୟସ୍ତ ହେବା ଦରକାର ନାହିଁ ଟୋଟାଲି ଏଇଟା ନର୍ମାଲ ଜିନିଷ ଆଉ ଏଇଟା ମେନଲି ଟିନେଜର ୟଙ୍ଗ ଝିଅମାନଙ୍କର ବହୁତ ଥାଏ ଆଉ ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ରେ ଭଲ ବେଶୀ ଦେଖାଯାଏ କିନ୍ତୁ ଗ୍ରାଜୁଆଲି ଯେତେବେଳେ ଏଜ୍ଟା 40 ପାଖାପାଖି ଯିବ ଏଇ ଟେଣ୍ଡେନ୍ସିଟା ମଧ୍ୟ କମି କମିଯାଏ କିନ୍ତୁ ଆପଣଙ୍କର ଯଦି 5ରୁ 7 ସପ୍ତାହ ଆଗରୁ ପିରିୟଡ୍ସ ଆଗରୁ ପେନ୍ ଦରଜ ବହୁତ ବେଶୀ ହେଉଛି ପିରିୟଡ୍ସର ଯେତିକି ଦିନ ଫ୍ଲୋ ରହୁଛି ବି ବେଶୀ ପୁରା ଥ୍ରୁ ଆଉଟ୍ 5-7 ଦିନ ଯାଏଁ ଦରଜ ହେଉଛି ଆଉ କେତେଜଣ କ୍ଷେତ୍ରରେ ପିରିୟଡ୍ ସରିଲା ପରେ ମଧ୍ୟ ପେନ୍ ହୁଏ ତ ଏଇ ଜିନିଷଟାକୁ ଆମେ କଞ୍ଜେଷ୍ଟିଭ୍ ଇଏ ଡିସ୍ମେନୋରିଆ କହୁଛୁ ଆଉ ଯେଉଁଟା କି ଟିକେ ପ୍ରୋବ୍ଲେମାଟିକ୍ ଥାଇପାରେ ଯେଉଁଟା ଆପଣଙ୍କୁ ରୁଲ୍ ଆଉଟ୍ ଟିକେ କରିବାକୁ ଆମର ଏଇ ଡିସ୍ମେନୋରିଆର ସିମ୍ପଟମ୍ ଗୁଡ଼ା ମେନଲି କିଛି ଟ୍ୟୁମର ଥିଲେ ହିଁ ଫାଇବ୍ରଏଡ୍ କୁହାଯାଏ ଆମର ଏଣ୍ଡୋମେଟ୍ରିଓସିସ୍ କୁହାଯାଏ ଆଡିନୋମାୟୋସିସ୍ ଏଇ ସବୁ କଣ୍ଡିସନରେ ହିଁ ଦେଖାଯାଏ ଓକେ ବହୁତ ବହୁତ ଧନ୍ୟବାଦ ମ୍ୟାଡମ୍ ଆପଣ ସମୟ ବାହାର କଲେ ଏବଂ ଆସିଲେ ଆମ ଷ୍ଟୁଡିଓକୁ ଆଶା କରୁଛି ନିହାତି ଯେଉଁ ଦର୍ଶକ ଆମ ସହିତ ଯୋଡ଼ି ହେଇଥିଲେ ସେମାନେ ତାଙ୍କ ଉତ୍ତର ନିହାତି ପାଇଥିବେ ଏବଂ ବିଶେଷ କରି ଯେଉଁମାନେ ଦେଖୁଛନ୍ତି ବସି ଘରେ ସେମାନେ ମଧ୍ୟ ତାଙ୍କର ଉତ୍ତର ପାଇଥିବେ ଯଦି କିଛି ବି ମନରେ ତାଙ୍କର ପ୍ରଶ୍ନ ରହିଥିବ ତେବେ ଧନ୍ୟବାଦ ମ୍ୟାଡମ୍ ଆପଣ ଆସିଲେ ତେବେ ଦର୍ଶକ ବନ୍ଧୁ ଆଜି ଆମ ସହିତ ଥିଲେ ଆପଣ ଜାଣିଥିବେ ଯେ ଗାଇନୋକୋଲୋଜିଷ୍ଟ ଡାକ୍ତର ସ୍ମିତା ଶତପଥୀ ଏବଂ ଆଶା କରୁଛି ସେ ଯେଉଁ ଉତ୍ତର ଗୁଡ଼ିକ ରଖୁଥିଲେ ଅର୍ଥାତ୍ ଯେଉଁ ପରାମର୍ଶ ଦେଉଥିଲେ ଆପଣଙ୍କର ନିହାତି କାର୍ଯ୍ୟକାରୀ ହେବ ତେବେ ବର୍ତ୍ତମାନ ପାଇଁ ସମୟ ସରିଛି କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ ମୋତେ ବିଦାୟ ଦିଅନ୍ତୁ ନମସ୍କାର।